ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବୁ ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ, ଯାହା ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା କେଉଁ ଦିନ ଦିଆଯିବ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ ଫ୍ଲାଗସିପ୍ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ପ୍ରଣୟନ କରାଯାଇଛି। ଏହି ଯୋଜନା ଅନୁସାରେ 21ରୁ 60 ବର୍ଷର ବୟସର ଯୋଗ୍ୟ ମହିଳାମାନେ 5 ବର୍ଷ ମଧ୍ୟରେ ମୋଟ 50,000 ଟଙ୍କା ପାଇବେ। ଏହି ଅର୍ଥ ଦୁଇଟି ସମାନ କିସ୍ତିରେ ବାର୍ଷିକ 10,000 ଟଙ୍କା ହିସାବରେ ସିଧାସଳଖ ତାଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ। ଏହି ଟଙ୍କା ମହିଳାମାନେ ନିଜର ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ଜୀବନ ଜୀବିକା ପାଇଁ ବ୍ୟବହାର କରିପାରିବେ। ଆସନ୍ତା ଅଗଷ୍ଟ 9 ତାରିଖ ଦିନ, ଯେଉଁ ଯାହା ରହୁଛି ରକ୍ଷାବନ୍ଧନ, ସେହିଦିନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରାଯିବ। କୋରାପୁଟ ଜିଲ୍ଲାର ଜୟପୁରଠାରେ ଏକ ବିଶେଷ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅର୍ଥ ବିତରଣ କରିବେ। ଏହି ଦିନ 1,02,40,000 ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ଜମା ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି ଯେ, ଯେଉଁ ମହିଳାମାନେ ଏଯାଏଁ ବିଭିନ୍ନ କାରଣରୁ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥିତ କରାଯିବ। ଉଦାହରଣ ସ୍ୱରୂପ, ଯେଉଁମାନେ ଏନ୍ପିଆଇ କ୍ଲିୟରାନ୍ସ ସମସ୍ୟା ଦେଖାଦେଇଛି, ସେମାନେ ବ୍ୟାଙ୍କକୁ ଯାଇ କେୱାଇସି ଅପଡେଟ୍ କଲେ ଶୀଘ୍ର ଟଙ୍କା ଉଠାଇ ପାରିବେ। ସୁଭଦ୍ରା ଯୋଜନା ମହିଳାମାନଙ୍କୁ କେବଳ ଆର୍ଥିକ ସହାୟତା ଦେଉନାହିଁ, ଏହା ସେମାନଙ୍କୁ ସଶକ୍ତ କରୁଛି। ଏହି ଟଙ୍କା ଦ୍ୱାରା ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିପାରୁଛନ୍ତି, ପରିବାରର ଶିକ୍ଷା ଓ ସ୍ୱାସ୍ଥ୍ୟ ଖର୍ଚ୍ଚ ପୂର୍ଣ୍ଣ କରିପାରୁଛନ୍ତି କିମ୍ବା ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ନୂଆ ସୁଯୋଗ ସୃଷ୍ଟି କରୁଛନ୍ତି। ଏହା ଓଡ଼ିଶାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ବଡ଼ ପଦକ୍ଷେପ। ବିଜେପି ସରକାରଙ୍କର ଏହି ଉପଲବ୍ଧି ରାଜ୍ୟର ମହିଳା ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି।